ବଲିଉଡରେ କମାଲ ଦେଖେଇବେ ରବିନାଙ୍କ ଝିଅ ରାସା। ରାସା ଥାଡ଼ାନୀ ଅଜୟ ଦେବଗନଙ୍କ ଭଣଜା ଅମନଙ୍କ ସହ ଆସିବେ ନଜର। ଏକ ଆକ୍ସନ ଆଡଭେଞ୍ଚରିୟସ୍ ମୁଭି ଜରିଆରେ ଡେବ୍ୟୁ କରିବେ ଉଭୟ। ବଲିଉଡରେ କମାଲ ଦେଖେଇବେ ରବିନାଙ୍କ ଝିଅ ରାସା। 17 ବର୍ଷିଆ ରାସା ଥାଡ଼ାନୀ ଅଜୟ ଦେବଗନଙ୍କ ଭଣଜା ଅମନଙ୍କ ସହ ଆସିବେ ନଜର। ଏକ ଆକ୍ସନ ଆଡଭେଞ୍ଚରିୟସ୍ ମୁଭି ଜରିଆରେ ଉଭୟ ଡେବ୍ୟୁ କରିବେ ବୋଲି ସୂଚନା। ସୋସିଆଲ ମିଡିଆରେ ଆକ୍ଟିଭ ଥିବା ରାସାଙ୍କ ଅନେକ ଫ୍ୟାନ୍ ଫଲୋଇଂ ରହିଛନ୍ତି। ରାସା ବଲିଉଡରେ ଏଣ୍ଟ୍ରି ନେଇ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କାଇପୋଜେ ଫିଲ୍ମ ନିର୍ଦ୍ଦେଶକ ଅଭିଷେକ କପୁର ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟରେ ରବିନା ଏବଂ ଥାଡ଼ାନୀଙ୍କ ଝିଅ ରାସାକୁ ସୁଯୋଗ ଦେବେ। ଯଦିଓ ଫିଲ୍ମର ଟାଇଟଲ ସାମ୍ନାକୁ ଆସିନି, କିନ୍ତୁ ଚର୍ଚ୍ଚା ଜୋରସୋର ଚାଲିଛି। ସେପଟେ ଅମନ ମଧ୍ୟ ଏହି ଫିଲ୍ମରେ ନଜର ଆସିବେ। ବଡ଼ ସ୍କ୍ରିନ୍ରେ ଅମନ ଓ ରାସାଙ୍କ ଯୋଡ଼ି ଦେଖିବେ ଦର୍ଶକ। ଏହି ଯୋଡ଼ିଙ୍କ କେମିଷ୍ଟ୍ରି ପରଦାରେ କେତେ ହିଟ୍ ହେଉଛି ଆଉ ଦର୍ଶକ ଏହାକୁ କେତେ ପସନ୍ଦ କରୁଛନ୍ତି, ତାହା ଫିଲ୍ମ ରିଲିଜ୍ ହେବା ପରେ ହିଁ ଜଣାପଡ଼ିବ। ଏହି ଫିଲ୍ମରେ ଅଜୟ ଦେବଗନ ମଧ୍ୟ ଏକ ପ୍ରମୁଖ ଭୂମିକାରେ ନଜର ଆସିବେ। ଚଳିତ ବର୍ଷ ଖରାଦିନେ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। 2004 ଅନିଲ ଥାଡ଼ାନୀଙ୍କୁ ବିବାହ କରିଥିଲେ ରବିନା। ଉଭୟଙ୍କ ଦୁଇ ପିଲା ରାସା ଆଉ ରଣବୀର। ବିବାହ ପୂର୍ବରୁ ରବିନା ଦୁଇ ଝିଅ ପୂଜା ଏବଂ ଛାୟାଙ୍କ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସତେଜ ସକାଳରେ ଖବରକାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ ପ୍ରତିଦିନ ସକାଳ 8:00।